ତକ ଜହ୍ନ ଆଲୁଅ କହିଥାନ୍ତି କି? ଆଲୋ ତୋର ଯଦି ଏତେ ଫୁଟାଣି ତୋ ବାପା ଏ କାଳିଆ ବୁଆ ସାଙ୍ଗେ ତତେ ବାହା ଦେଲା କେମିତି? କାଳିଆ ବୁଆଙ୍କୁ କିଏ ବାହା ହେଲା ଅଜା? ତୋ ଭଉଣୀ ବାହା ହେଲା। ସଅଳେ ମୋ ଘରକୁ ଆସି ନବରଙ୍ଗ ଚଲେଇଛ। ଭଲା ପିଲା ଗୁଡାକ ଉପରେ ଏମିତି ରାଗୁଛ କିଆଁ? ସେମାନେ କଣ କଲେ? ମୁଁ ଜାଣିଥିଲେ ତମ ପରିଆ କାଳିଆ ଲୋକକୁ ବାହା ହେଇନଥାନ୍ତି। ଏ ମୁଁ ମିଶା ଜାଣିଥିଲେ ତୋ ଭଳି କାଣ୍ଡେଇକି ବାହା ହବା ନାଁ ହିଁ ଧରି ନଥାନ୍ତି। ବାହା ହେଇନଥାନ୍ତା ଆଉ କଣ ବାବାଜୀ ହେଇଥାନ୍ତ? କାଶ୍ମୀର ପଳେଇଥାନ୍ତି। ଅଜା କାଶ୍ମୀରରେ କଣ କରିଥାନ୍ତ? ଅଜା ତୁଙ୍କୁ ବାଜି ହେଇଥାନ୍ତେ। ବନ୍ଧୁକ ଧରି ଫୁଟେଇଥାନ୍ତେ। ନାଇଁ ଅଜା କାଶ୍ମୀର ଯାଇନ କି ଆତଙ୍କବାଦୀ ହେଇନ ଭଲ ହେଇଛି। ନାଇଁ ରେ ମଣି, ଯାଇଥିଲେ ଭଲ ହେଇଥାନ୍ତା। ନିକ ହେଇଥାନ୍ତା, ଖାଲି ବରଫ ଖାଉଥାନ୍ତା। ଏ ବୁଢୀ ସାବଧାନ। ଏ ଛାଡେ ମୋ ଭାଗ୍ୟ ତ ଖରାପ। ତୋ ବାପା 10 ଥର ଆମ ଘରକୁ ଆସିକି ମୋ ଝିଅକୁ ବୋହୂ କର ବୋଲି ନିକୁସେଇ ହେଲା। ଆଉ ମୋ ବାପା ତୋ ବାପା ଦୁଃଖ ଦେଖି ହଁ କରିଦେଲା। ସେଇଠୁ କଣ ହେଲା ଅଜା? ଆଉ କଣ ହବ? କର୍ମକୁ ଆଦରି ବାହା ହେଲି, ନହେଲେ ବାହା ହବା କଥା ଛାଡେ। ଏ ମେଟି ବୁଢୀର ମୁହଁ ଚାହିଁ ନଥାନ୍ତି। ହଁ, ନହେଲେ ତୋ ବାପା ଗଜପତି ରାଜା କି ନାଟ ସାହେବ ହେଇଥାନ୍ତା। ଆଲୋ କଣ କହିଲୁ? ଏ କଣ କହିଲୁ? ମୋ ବାପା କହିଲୁ? ଦେଖିବୁ ଏଇନେ। ଆଉ କହିବୁ? ଆଉ ମରିଗଲି ଲୋ, ଇଲୋ ମାରିଦେଲା ବୋଉଲ ମରିଗଲି। ଆଇକି ମାରୁନି ଅଜା। ମରିଗଲି ଲୋ ବୋଉ, ମରିଗଲି ଲୋ। ବୁଢୀ ବାହାରେ ମୋ ଘରୁ। ଯା ତୋ ବାପା ଘରକୁ ଯା। ଭାଇ ଘରେ ଗୁହାଳ ଗୋଟେଇବୁ ଯା। ଯାଉଛି, ଆଉ ଯଦି କେବେ ତୋ ମୁହଁ ଚାହିଁବି ମୋ ନାଁରେ କୁକୁର ପୋଷିବୁ, ତାରେ ବାଡି ପଡା ଏଇଠି। ଆଇ କହୁଛି କାଳିଆ ବୁଆ, ଚିହ୍ନିଛି ମତେ। ଆରେ ଗାତ ପୋଷା ବୁଢା ମାଙ୍କଡ ମତେ ମାଇଲୁ, ତୋ ହାତ ଛିଡି ପଡୁରେ ଅଳପେଇସା। ଆଲୋ ମାଉସୀ, କାହାକୁ ଏମିତି ଗାଳି ଦଉଛୁ? ସେଇ ଯୋଗନିଖିଆ କାଳିଆ ପୁଅକୁ ରେ ପୁଅ। ଆଲୋ ତୁ ମଉସାଙ୍କୁ ଗାଳି ଦଉଛୁ? ହଁ ରେ ପୁଅ, ଦେଖୁନୁ କେମିତି ମାରିକି ମୋ ପିଠିରେ ନୋଳା ପକେଇଛି। ହଁ ତ, ନୋଳା ବସି ଯାଇଛି। ମଉସା ଏମିତି ବାଡେଇବାଟା ଜମା ଠିକ ନୁହଁ। କିଆଁ ବାଡେଇଲେ କିଲୋ ମାଉସୀ? ବୁଢାକୁ ବାଇଆ କୁକୁର କାମୁଡିଛି ରେ ପୁଅ। ବାଇଆ କୁକୁର? କେତେବେଳେ? କୋଉଠିକି କାମୁଡିଲା? ନାଇଁ ରେ ପୁଅ, କାଳିଆ ଭୁଆ କହିଦେଲି ତ ବୁଢା ଦିହରେ ଲାଗିଗଲା। ମତେ ବାଡେଇକି ଘରୁ ବାହାର କରିଦେଇଛି ପରା। ଯାଉଛି, ମୋ ଭାଇ ଘରକୁ ପଳେଇବି। ବୁଢା ବସିକି ଫାଲୁଆ ଗୁଣ୍ଡା ଖାଉଥାଉ। ହଉ ମାଉସୀ, ମୁଁ ଯାଉଛି। ସେ ନେଳି ଗଡିଆ ପୋଖରୀ ଘଣ୍ଟା ହଉଛି ପରା। ଲୋକେ କହୁଛନ୍ତି 5 କିଲିଆ ମାଛ ପଡୁଛନ୍ତି। ସତେ କି ରେ ପୁଅ? ହଁ ମାଉସୀ, ଦେଖୁନୁ ମୁଁ ପରା ଲୋଭରେ ପୋଳୁଅଟା ଧରିକି ଧାଇଁଛି ମାଛ ଧରିବାକୁ। ବଡି ପୋଖରୀ ଧରା ହଉଛି? ଏ ପୋଖରୀରେ ତ ବଡ ବଡ ମାଛ, ପୁଣି ଏ ପୋଖରୀ ମାଛ ଭାରି ସୁଆଦିଆ। ଯାଉଛି ଘରକୁ ପଳେଇବି, ଆଉ ଭାଇ ଘରକୁ ଯିବିନି। ବୁଢାକୁ କହିବି, ଦେଖିଆ କଣ ହଉଛି। ଅଜା ତମେ ଆଇକି ସତରେ ଏମିତି ପିଟି ପକେଇଲ? ଏ ହଁ ରେ, ବହୁତ ବାଡେଇ ପକେଇଲି। ସେ ବୁଢୀ ସେମିତି ହଉଛି ପରା। ଇଏ ସଦାବେଳେ ସମସ୍ତଙ୍କ ଆଗରେ କହିଲା କାଳିଆ ବୁଆ। ବିଲୁ ଅଜା, ତମେ ସତରେ ଏତେ କାଳିଆ ହେ ବେଲେ ରାଗୁଛ କଣ ପାଇଁ ହେ? ଆଇଲାଣି, ତମେ ଆଇକି ଖାଲି ସରି ବୋଲି ଏକା କହିଦ। ଏ ସରି ମାନେ କଣ? ବେଲେ ଏଇଟା
ଭଳିଆ ମାଛ ପଡୁଛନ୍ତି ନଉଟି ଆଇଲି। ଆଉ ଯଦି କିଏ ଯାଇ ମାଛ ଧରନ୍ତା ପାଟିରେ ଟିକେ ଆଇଁଷ ବାଜନ୍ତା ଆଉ। ଆରେ ମଣି ମୁଁ ଯାଉଛି ମାଛ ଧରି। ମାଛ ଆଣିଲେ କିଏ ଯଦି ଟିକେ ରାନ୍ଧି ଦିଅନ୍ତା। ହଉ ମୁଁ ଚାଲିଲି ତେଲ ମସଲା କିଣିବାକୁ। ସେଇ ପାନ ଡବାରେ ପଇସା ଅଛି, ଯିଏ ନବା କଥା ନବ। ଆଲୋ ଆଇ, ଅଜା ତ ପଇସା ଥୋଇଛନ୍ତି, ଯିଏ ସିଏ ନେବ କାହିଁକି? ଆରେ ମଣି, ବୁଢା ମୋ ସାଙ୍ଗରେ କଥା ହଉନି ତ, ସେଇଥିପାଇଁ ତତେ ଆକାଶକୁ କାନ୍ଥକୁ ବାଡକୁ ଦେଖେଇ କହୁଛି। ହଉ, ଅଜା ତ ଗଲାଣି ମାଛ ଧରିବାକୁ। ତୁ ପଇସା ଦେଇକି ଗଲୁ ଟିକେ ସେ ସଦେଇ ଦୋକାନରୁ ଟିକେ ତେଲ, ବେସନ, ରସୁଣ ଲଙ୍କା ଟିକେ କିଣି ଆଣିବୁ। ହଉ ଦେ। କହିବନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ ରେ ବାଇଆ। ପୋଖରୀରେ ଆଜି ଖାଲି ବଡ ବଡ କଣ୍ଟିଆ ମାଛ। ମୋ ଭାଗ୍ୟରେ ଗୋଟେ ଇଲିଶି ଅଛି ଆଉ। ଏ କଥାରେ ଅଛି ପରା, ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ମାଛ ରନ୍ଧା ସଇଲାଣି, ଖାଲି ଟିକେ ସିଝିବ। ଭୋକରେ ମୋ ପେଟ ଆଉଣ୍ଡେଇ ହେଲାଣି, ଯାଉଛି ଯୋଡ଼େ ମୁଢି ଖାଇଦିଏ। ବୋଲେ ଭାତ ତ ଏଇନେ ବଢା ହବ, ମୁଢି କାହିଁ ଚୋବା ହବ? ହଉ, ଭାତ ମାନେ ବଡା ହୁଅନ୍ତୁ। ମୁଁ ବାରିରୁ ଯୋଡ଼େ ଲଙ୍କା ନେଇକି ଆସୁଛି। ଏଇଠି ଭାତ ବଢା ହେଇଛି, ଯାହାକୁ ଭୋକ ଲାଗୁଛି ସେ ଖାଉ। ଅଜା, ମାଛ ଖାଉଛ? ହଁ, ଖାଇବୁ ମଣି। ନାଇଁ ଅଜା, ମୁଁ ଆମ ଘରେ ମାଛ ଖାଇକି ଆସିଛି। ଆଲୋ ଆଇ ପରା ରୁଷି ଥିଲେ, ମାଛ ଖାଉଛନ୍ତି କେମିତି? ଆରେ ମଣି, ନାକରେ ବାଜିଲା ମାଛ ବାସନା, ବିଲେଇ କଣ କରିବ ମନା?